ଆଲୋ ଏ ପୋଡ଼ା ମୁହିଁ ପେଟେ ଗିଳିଦେଲୁ ଆସିକି ଶୋଇପଡ଼ିଲୁ। ବାହାଘର ଆସିକି 6 ମାସ ହେଇଗଲା ଯେ ତୋ ବୋପା ଖଣ୍ଡେ ଜିନିଷ ବି ଘରକୁ ଦେଲାନି। ଏଠି କ'ଣ ମାଗଣାଟାରେ ବସିକି ରାଜ କରିବୁ? ଘର ଯାଇକି ପୋଛା ମାରେ। ତୋ ବୋପା ନ୍ୟାହିତି ଗୋଟେ ବାଜ୍ୟ। ହେଲେ ମମି ମୋ ବାବା ବହୁତ କଷ୍ଟରେ ଲୋନ୍ କରିକି ମତେ ବାହାଘର କରିଛନ୍ତି। ଆପଣ ମୋ ବାବାଙ୍କୁ ଏତେ କଥାବାର୍ତ୍ତା କ'ଣ ପାଇଁ? କ'ଣ କହିଲୁ? ତୁ ମୋ ମୁହଁରେ ଜବାବ ଦଉଛୁ? ଘର ପୋଛା ମାରିବା ପାଇଁ ତତେ କେତେ ଶୁଣିବା? ତୋ ହାତରେ କ'ଣ ଜୀବନ ନାହିଁ ମୋଡ଼ିଆ? ହ୍ୟାଲୋ ବାପା, ତମେ ଏଠୁ ମତେ ଜଲ୍ଦି ନେଇଯାଅ। ଅଲକ୍ଷଣୀ ଏଠି ତୋ ବୋପାକୁ ଫୁସ ଫୁସ ହେଇକି କ'ଣ କହୁଛୁ? ଦେଖନ୍ତୁ ମମି, ଆପଣ ମାନେ ଆଜି ପର୍ଯ୍ୟନ୍ତ ହେଲାଣି ମତେ ବହୁତ ନିର୍ଯାତନା ଦେଲେଣି। ହେଲେ ମୁଁ ସବୁ ବରଦାସ୍ତ କରି ଆସୁଥିଲି। ହେଲେ ମୁଁ ଏବେ ଆଉ ଜମା ବି ବରଦାସ୍ତ କରିବିନି। ଏବେ ମୁଁ ଯିବି ଆପଣମାନଙ୍କ ନାଁରେ ଥାନାରେ କେସ୍ କରିବି। ତୋର ଭାରି ସାହସ। କେସ୍ କରିବି? ଆଜି ଏ ପେଟ୍ରୋଲ ପକେଇକି ମତେ ମାରିବି।